ନାଇଁ ବର୍ତ୍ତମାନ ଯଦି ସାମ୍ପ୍ରତିକ ସ୍ଥିତି ଆପଣ ଅନୁଧ୍ୟାନ କରିବେ ତାହେଲେ ପୁରା ଭାରତବର୍ଷରେ ସଂଖ୍ୟା କ୍ରମାନ୍ୱୟରେ ବଢ଼ୁଛି, କିନ୍ତୁ ଯେଉଁ ରାଜ୍ୟମାନେ ଉପରକୁ ଯାଇଥିଲେ ଯେମିତି ମହାରାଷ୍ଟ୍ର, କେରଳ, ତାମିଲନାଡ଼ୁ, ଦିଲ୍ଲୀ, ଏମାନେ ଖସିବା ଆରମ୍ଭ କଲେଣି ବା ପ୍ଲାଟି ଅବସ୍ଥାରେ ଅଛନ୍ତି, କିନ୍ତୁ ଆମ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନଙ୍କରେ ବଢ଼ୁଛି, ଯେମିତି ୱେଷ୍ଟବେଙ୍ଗଲ ବଢ଼ୁଛି, ଛତିଶଗଡ଼ ବଢ଼ୁଛି, ଆପଣଙ୍କର ଝାଡ଼ଖଣ୍ଡ ବଢ଼ୁଛି, ଏମାନେ ବଢ଼ିବା ଅବସ୍ଥାରେ ଅଛନ୍ତି। ତେଣୁ ସେ ଅନୁପାତରେ ଆମର ବଢ଼ୁଛି, କିନ୍ତୁ ଏତେ ଏକ୍ସପୋନେନ୍ସିଆଲି ଯେଉଁ କ୍ୱାଣ୍ଟମ୍ ଜମ୍ପ ହେଉଥିଲା ସେକେଣ୍ଡ ୱେଭ୍ରେ, ଥାର୍ଡ଼ ୱେଭ୍ରେ, ଯେଉଁ କେସ୍ ଡବଲିଂ ଟାଇମ୍ ଏତେ ଅଧିକା ନାହିଁ, ସ୍ଲୋଲି ବଢ଼ୁଛି। ନାଇଁ ଆପଣ ହସ୍ପିଟାଲ ଡାଟା ଦେଖନ୍ତୁ, 5000 ଉପରେ ଆକ୍ଟିଭ ପେସେଣ୍ଟରୁ ଆମର ଟୋଟାଲ 39 ଅଛନ୍ତି ହସ୍ପିଟାଲରେ, କିନ୍ତୁ ତା'ଦେହରୁ ମେଜରିଟି ICUରେ ହିଁ ଅଛନ୍ତି। ତା ଅର୍ଥ ଲୋକଙ୍କର ଲକ୍ଷଣ ହେଉନି ବା ଅତି କମ୍ ମାତ୍ରାରେ ରହୁଛି, କିନ୍ତୁ ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି, ଅନ୍ୟ ରୋଗ ଅଛି, ବୟସ୍କ ଲୋକ ୟୁଜ୍ ସାଧାରଣତଃ, ସେମାନେ ମେଡ଼ିକାଲକୁ ଯିବା ଆବଶ୍ୟକତା ପଡ଼ୁଛି, ତାଙ୍କ ଭିତରେ ICU ବା SDU ରହିବା ଲୋକଙ୍କ ସଂଖ୍ୟା ଅଧିକା।